ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବାହାରେ ଏତେ ସୁନ୍ଦର ୱେଦରକୁ ଦେଖିକି ମୋ ମାଆର ଇଚ୍ଛା ହେଲା କି ଲଞ୍ଚରେ ଆଜି ଟିକେ ପକୁଡ଼ି ତରକାରୀ ଖାଇବା ପାଇଁ। ସେଇଥିପାଇଁ କି ମୁଁ ଫାଷ୍ଟ ବେସନରେ ପିଆଜ, ଲଙ୍କା, ଲୁଣ, ମ୍ୟାଗି ପାଉଡ଼ର ଆଉ ସେଥିରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇକି ତାକୁ କିଛି ସମୟ ରଖିଦେଲି। ଏବେ କଡ଼େଇରେ କିଛି ତେଲ ନେଇକି ଗୋଳେଇକି ରଖିଥିବା ବେସନକୁ ଭଲ ଭାବେ ଫ୍ରାଏ କରିଦେଲି। ଏବେ ମୋର ପକୁଡ଼ି ରେଡ଼ି ହେଇଯାଇଛି। ଏବେ କଡ଼େଇରେ କିଛି ତେଲ, ଚିନି, ପିଆଜ ଓ ତେଜପତ୍ର ଦେଇ ତାକୁ ଭଲ ଭାବେ ଫ୍ରାଏ କରିଦେଲି। ଏବେ ସେଥିରେ ଆଡ଼୍ କଲି ମୁଁ ଟମାଟୋ ପେଷ୍ଟ। ସେଥିରେ କିଛି ଲୁଣ, ହଳଦୀ, ଧନିଆ ପାଉଡ଼ର, ମ୍ୟାଗି ପାଉଡ଼ର ଦେଇ ତାକୁ ଭଲ ଭାବରେ କଷିଦେଲି। ଏବେ ସେଥିରେ ଆଡ଼୍ କଲି ମୁଁ 2 ସ୍ପୁନ୍ ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ଆଡ଼୍ କଲି ମୁଁ ଆଳୁ। ଆଳୁକୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ମୁଁ କିଛି ପାଣି ଦେଇ ଫ୍ରାଏ କରିଥିବା ପକୁଡ଼ିକୁ ସେଥିରେ ପକାଇଦେଲି। ଏବେ ରେଡ଼ି ହେଇଯାଇଛି ମୋ ପକୁଡ଼ି ତରକାରୀ। କେମିତି ହେଇଛି, କମେଣ୍ଟରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।